ମାଟ୍ରିମୋନିଆଲ ମ୍ୟାରେଜ ଓ ମର୍ଡର ସାବିତ୍ରୀ ପୂର୍ବରୁ ସ୍ୱାମୀ ସାଜିଲା ସୈତାନ ଯୌତୁକ ଜୁଇରେ ଜଳିଗଲେ ଏମ୍ବିଏ ଛାତ୍ରୀ ଜେଲ୍ ଗଲେ ସଫ୍ଟୱେୟାର ଇଞ୍ଜିନିୟର ସ୍ୱାମୀ କାର୍ ବ୍ରେସଲେଟ୍ ପାଇଁ ଚୌଠି ରାତିରୁ ଆରମ୍ଭ ହୋଇଥିଲା ନିର୍ଯାତନା ସାବିତ୍ରୀ ପୂର୍ବଦିନ ତଣ୍ଟି ଚିପି ମାରିଦେଲେ ମାସକ ତଳେ ଅଲିଅଳି ଝିଅକୁ ବାହା ଦେଇଥିଲେ ଭାବିନଥିଲେ ମାସକ ପରେ ଝିଅର ଶବ ଦେଖିବେ ଯୌତୁକ ପାଇଁ ନବବିବାହିତାଙ୍କୁ ହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ମୃତ ମହିଳା ପ୍ରଭାବତୀ ନାୟକ ଘର ଭଦ୍ରକ ତିହିଡ଼ି ଅଣ୍ଡରାଇ ଗାଁରେ ଏପ୍ରିଲ 20ରେ ହୋଇଥିଲା ରିଙ୍ଗ ସେରିମନି ସେତେବେଳେ ଭାବି ସ୍ୱାମୀଙ୍କ ସହ ଖୁସିରେ କେକ୍ କାଟିଥିଲେ ପ୍ରଭାବତୀ ଏପ୍ରିଲ 28ରେ ବାହାଘର ଖଣ୍ଡଗିରି ସରକନ୍ତରାର ପ୍ରକାଶ ଖୁଣ୍ଟିଆଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଆଉ ଏ ଫଟୋ ହେଉଛି ବାହାଘର ଦିନର ସ୍ୱାମୀ ପ୍ରକାଶ ପ୍ରଭାବତୀଙ୍କ ମଥାରେ ସିନ୍ଦୁର ଦେଉଛନ୍ତି ହେଲେ ଯୌତୁକ ପାଇଁ ଚଉଠି ରାତିରୁ ହିଁ ନିର୍ଯାତନା ଦେଇଥିଲେ ବିବାହର ମାସେ ପରେ ଶ୍ୱଶୁର ଘରେ ବେକରେ ରସି ଲଗାଇ ପ୍ରଭାବତୀ ଆତ୍ମହତ୍ୟା କରିଥିବା ବାପଘର ଲୋକେ ଖବର ପାଇଥିଲେ ତେବେ ଭୁବନେଶ୍ୱର ପହଞ୍ଚିବା ବେଳକୁ ଝିଅର ମର ଶରୀରକୁ ଶ୍ମଶାନକୁ ନେଇଯାଇଥିଲେ ଶ୍ୱଶୁର ଘର ଲୋକେ ଝିଅ ମଧ୍ୟ କହିବେ ମମି ବହୁତ ଟର୍ଚର କରିଛନ୍ତି ତୋ ବାପା ଫୋର୍ ହ୍ୱିଲର କାହିଁକି ଦେଲାନି ଯେଉଁକି ବ୍ରେସଲେଟ୍ କାହିଁକି ଦେଲାନି ଆଉ କେଡିଏମ୍ ସୁନା କାହିଁକି ଦେଲାନି ଆଉ ଫର୍ଣ୍ଣିଚର ପାଇଁ ବହୁତ ପଇସା କାହିଁକି ଦେଲାନି ପୁଅର ଗଲା ତା ସାଙ୍ଗ ସାଙ୍ଗରେ କେଉଁଠି ଡ୍ରିଙ୍କ ଫ୍ରିଙ୍କ କରିକି ଆସିଲା ଝିଅ କହିଲା ଲେଟ୍ରେ ଆସିଲା ଆମେ କେତେବେଳେ ଯିବା କ'ଣ କରିବା ସେଠୁ ସିଏ କ'ଣ କଲା ନା ଜୋତା ଖୋଲିଲା ପିଟିଲା ତାପରେ 5:30 ବେଳକୁ ମୁଁ ଦୀପ ଲଗେଇ ଦେଇଯାଉଛି କ'ଣ ନା ତମ ଝିଅର ଡେଥ୍ ହେଇଗଲା ଫୋନ୍ ଆସୁଛି ରବିବାର ଦିନ ସ୍ୱାମୀ ପ୍ରକାଶ ପ୍ରଭାବତୀଙ୍କୁ ମାଡ଼ ମାରିଥିବା ମା ମାଧବୀ ଲତା ଫୋନ୍ ଯୋଗେ ଖବର ପାଇଥିଲେ ହେଲେ କିଛି ସମୟ ପରେ ଝିଅ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଥିଲେ ତେବେ ପ୍ରଥମେ ପ୍ରଭାବତୀ ଆତ୍ମହତ୍ୟା କରିଥିବା କଥା କହି ପରେ ତାଙ୍କୁ ଡାକ୍ତରଖାନା ନେବା ସନ୍ଦେହ ବଢ଼ାଇଥିଲା ଶାଶୁଘର ଲୋକେ ଝିଅକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିବା ମା ମାଧବୀ ଲତା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ମାସି ଦେଖିଲା ବେଳକୁ ଶ୍ମଶାନ ଘାଟରେ ନେଇଯାଇଛନ୍ତି ପୋଷ୍ଟମର୍ଟମ କରିକି ତାର ଶ୍ମଶାନ ଘାଟ ଉପରେ ଜଳିବା ଉପରେ ହେଇଗଲେଣି ପାଶି ଲଗେଇ ମରିଲା କିନ୍ତୁ ମୋର ଡାଉଟ୍ ହେଉଛି ମୋ ତାର ଯେଉଁ ଚେହେରାର ଦେଖିଲି ଯା ତା ନିଶାଣ ଚିହ୍ନ ସବୁ ହେଇଛି ତା ମୋ ଥାର ଆବୁ ହେଇଯାଇଛି ତା ଗଳାର ମୁଟା ହେଇଯାଇଛି ସେ ତାକୁ ମାରି ସାରିଲା ପରେ ତାକୁ ଆଉ ଟଙ୍ଗେଇଛନ୍ତି ସ୍ୱାମୀ ପ୍ରକାଶଙ୍କ ସହ ଶାଶୁ ଶ୍ୱଶୁର ଯା ଦେଢ଼ୁଶୁର ଓ ଜଣେ ସମ୍ପର୍କୀୟ ଭାଇ ପ୍ରଭାବତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି ଦଫା 498A 302 304B 34 ଓ ଯୌତୁକ ନିଷେଧ ଆଇନ 4ରେ ମାମଲା ରୁଜୁ କରାଯାଇଛି ସ୍ୱାମୀ ପ୍ରକାଶ ଖୁଣ୍ଟିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି ହ୍ୟାଙ୍ଗିଂ କଣ୍ଡିସନରେ ସେ ତାଙ୍କ ଘରେ ମିଳିଛି ଖଣ୍ଡଗିରି ପୋଲିସ ଷ୍ଟେସନ ଇନଭେଷ୍ଟିଗେଟ୍ କରୁଛି ଆମ ତରଫରୁ ସବୁ ପ୍ରୋସିଜର ଫଲୋ କରାଯାଉଛି ଯଦି ତା ଭିତରେ କୌଣସି ପ୍ରକାରର ବି ଆମକୁ ଅଭିଯୋଗ ଭିତରେ ସତ ବାହାରିବ ସେ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏନ୍ସିଆର୍ବି ରିପୋର୍ଟ ଅନୁସାରେ 2020ରେ ଓଡ଼ିଶାରେ 320 ଜଣ ମହିଳାଙ୍କର ଯୌତୁକ ଜନିତ ମୃତ୍ୟୁ ଘଟିଛି ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।